गुड मॉर्निंग फ्रेंड्स। देखिए आज कौन केमती व्यवस्था चलती आउ कौन मैडम आज कौन चलती बिरयानी आज बिरयानी हम अच्छा ताप सब सब तैयारी चल ये अच्छा ये चाउल एत चाउल मैंने कि आसुँच कि ना राति पाई ना पाई तो दिन रात दी टाइम किए एमती हठात केमती बिरयानी केमती पापी को पापी कहले बिरयानी खाए अच्छा चिकन बिरयानी ना मटन ना कौन मटन भाई पैसा नहीं चिकन बिरयानी हम अच्छा ठीक अच्छे अच्छा हो करिया पूर्व गोटे ମୁଁ ତ ପଳେଇବି ଗୋଟେ क्वेश्चन ପଚାରୁଛି ତାର ଆନ୍ସର ଦେଇଦିଅ ଯଦି ଠିକ୍ ଠାକ୍ ଲାଗିଲା ତାହେଲେ ଆରାମସେ ବିରିୟାନୀ ତୁମର ଭଲ ଟେଷ୍ଟ ହେବ ନହେଲେ ହେବନି और क्वेश्चन କୁହ ଗୋଟେ ଏମିତି ଜିନିଷ କୁହ ଯାହାଦେହରେ କି ବହୁତ କଣା ଅଛି ହେଲେ ପାଣି ସେ ଅଟକେଇ ଦେଉଛି ନର୍ମାଲି ତ ଦେଖିବାକୁ ଗଲେ ଯେଉଁଠି କଣା ଥାଏ ପାଣି ଅଟକେଇ ପାରେନି ପାଣି ସେଭଳିଆ ଲିକ୍ କରେ ବଟ୍ ସେ ଏମିତି ଗୋଟେ ଜିନିଷ ଯେଉଁଟାକି ପାଣି ହୋଲ୍ଡ କରିବ ବହୁତ ଅଧିକା କିନ୍ତୁ ବହୁତ କଣା ଅଛି ତା ଦେହରେ ସେ ଜିନିଷଟା କ'ଣ जल्दी ଜାଲିରେ ପାଣି ରହିଯାଏ ନା ତୁମ ଘରେ କରୁଥିବେ ଆଉ कौन मु तो जानिनी ଛାଡ଼ ତୁମକୁ ତ ଟାଇମ୍ ୱେଷ୍ଟ କରି ଲାଭ ନାହିଁ କହିଦେଉଛି ଯଦି କିଏ ଜାଣିଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ कमेंट करंतु टिके ଯଦି ମୁଁ ଠିକ୍ କହୁଛି କି ଭୁଲ କହୁଛି ଆଉ ମୋ ଆନ୍ସରଟା ହେଉଛି ସ୍ପଞ୍ଜ ସ୍ପଞ୍ଜରେ ବହୁତ କଣା ଆଉ ବହୁତ ପାଣି ରଖେ ହଉ ଦୟାକରି ସବସ୍କ୍ରାଇବ୍ କରିନେବେ ରହିଲି लाइक ଜୟ ଜଗନ୍ନାଥ और शेयर भी करिवे ଜୟ ଜଗନ୍ନାଥ जय जगन्नाथ।